5D ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ସହ ତାଙ୍କୁ ସ୍ୱାଗତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରସ୍ତୁତି କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 23 ତାରିଖ ଦିନ ପାଣ୍ଡିଆନ ଜଳେଶ୍ୱରରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ସେହିପରି ଜଳେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦେବା, ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ କରିବା, ଚାଷୀମାନଙ୍କ ଲାଗି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଭଳି 8ଟି ଦାବି ଉପସ୍ଥାପନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ରଜମୋହନ ପ୍ରଧାନ, ଯୁବନେତା କାଳୀଚରଣ ଦାସ, କନିଷ୍କ ବୋଧିସତ୍ତ୍ୱ ଦାସ, ସତ୍ୟ ଶୋଭନ ମିଶ୍ର, ରାଜେନ୍ଦ୍ର ପରିଡ଼ା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଯେ ଆସନ୍ତା 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5D ସେକ୍ରେଟାରୀ ଭିକେ ପାଣ୍ଡିଆନ ଜଳେଶ୍ୱର ଗସ୍ତରେ ଆସୁଛନ୍ତି, ସେହି 23 ତାରିଖ କାର୍ଯ୍ୟକ୍ରମକୁ ଆମେ କେମିତି ସଫଳ କରିବା, କେମିତି ଆମେ ସହଯୋଗ କରିବା ଏବଂ ଜଳେଶ୍ୱର ଯେଉଁ ସମସ୍ୟା ଅଛି ଆମେ 5D ସେକ୍ରେଟାରୀ ପାଖରେ ଅଭିଯୋଗମାନଙ୍କ ରଖି ଆଗାମୀ ଦିନରେ ଜଳେଶ୍ୱର ସମସ୍ୟାକୁ କେମିତି ସମାଧାନ କରିବା, ସେଇଥିପାଇଁ ଆଜି ଜଳେଶ୍ୱର ବ୍ଲକ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି, ସଂଗଠକ ନେତୃତ୍ୱମାନଙ୍କୁ ଆଜି ଆମେ ଏକାଠି କରିଥିଲୁ ଆପଣମାନଙ୍କ ଆଗରେ। ଜଳେଶ୍ୱର ଯେଉଁ ଦାବି ରହିଛି 23 ତାରିଖ ଦିନ ପାଣ୍ଡିଆନ ସାର୍ଙ୍କ ଆଗରେ ଏବଂ ତାଙ୍କ ପାଖରେ ଆମେ ଲିଖିତ ଆକାରରେ ଦେବୁ। ବହୁ ସମସ୍ୟା ଲୋକପ୍ରତିନିଧି ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁ ସମସ୍ୟା ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକତା ଅଛି ସାଧାରଣ ଜନତାଙ୍କର, ସେ ମୌଳିକ ସମସ୍ୟାକୁ ଲୋକଙ୍କ ପାଖରୁ ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5D ସେକ୍ରେଟାରୀଙ୍କୁ ତାଙ୍କର ପ୍ରତିନିଧି ଭାବରେ ପଠାଇଛନ୍ତି ଯେ ସମସ୍ୟା କ'ଣ ଅଛି, ସମସ୍ୟା ସମାଧାନ ପାଇଁ କ'ଣ ଆବଶ୍ୟକତା ଅଛି, ତମେ ଯାଇକି ବୁଝ ଏବଂ ସେ ସମସ୍ୟାର ସମାଧାନ ଅବିଳମ୍ବେ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ। ସେ କଥାର ଏ ଏକ ସୋପାନ ମାଧ୍ୟମ। 23 ତାରିଖ ଭିକେ ପାଣ୍ଡିଆନ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସୁଛନ୍ତି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଏବଂ ତାର ସମାଧାନ ପାଇଁ। ଜଳେଶ୍ୱରରେ ଯେଉଁ ସବୁ ସମସ୍ୟା ରହିଛି ତାକୁ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ଉପସ୍ଥାପନ କରିଛୁ ଏବଂ ସେଦିନ ମଧ୍ୟ ତାଙ୍କୁ ଲିଖିତ ଦେବୁ ଯେ ଜଳେଶ୍ୱର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି ତା ମଧ୍ୟରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ସବ୍ ଡିଭିଜନ, ଯେଉଁଟାକୁ ଆପଣମାନେ ଜାଣିଥିବେ ବହୁତ ଦିନର ଚାଲି ଆସିଛି ଏ ସମସ୍ୟାର ସମାଧାନ ପାଇଁ ଆମର କାର୍ଯ୍ୟକ୍ରମ, ମାତ୍ର ଅଦ୍ୟବଧି ହେଇନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସବ୍ ଡିଭିଜନ ସମସ୍ୟାର ସମାଧାନ ହେଲେ ଏ ଅଞ୍ଚଳର ଅନେକ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହେବ ଏବଂ କୃଷକ ହେଉ କିମ୍ବା ମହିଳା ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି ଆମେ ଲିଖିତ ଆକାରରେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଦେବୁ। ତେଣୁ ଆଶା କରିବୁ ଯେ ସେଦିନ ଯେଉଁ ଗସ୍ତ ଅଛି ସମସ୍ୟାର ସମାଧାନ ମାଧ୍ୟମରେ ସଫଳ ହେବ। ଧନ୍ୟବାଦ।